Welcome to e-school. So today we discuss about construction. Jotake achi anushulani 6e. Au eita madhya exam pai gote ati important anushulan diye. Asha kare ei anushulani madhya gote question asibo 6a ru to gote question compulsory asuchi. Ei anushulani madhya asibo. Temu eita ku ame kon kariba na start kariba. तल देखी त्रिभुज एबीसी रो एबीसी अंकन करो जहाँ रो बीसी 6 सेंटीमीटर तब ना मैं उधर रॉब चित्र करीबा रॉब चित्र सब उधर डानो कोटे करीबे अब उसे ना पेंसिल ले मुझे ठीक बुझे आप ही पेन रो यूज़ कोची किंतु आपने वाले सब पेंसिल ही यूज़ करीबे केबे बी पेन यूज़ करीबे नहीं तल एबीसी त्रिभुज अंकन करो मन कर मोटो करो जी रॉब चित्र कोची प्रथम जोटा करे सेटा रॉब चित्र कौन थी ले बीसी त्रिभुज रे बीसी दिछि 6 सेंटीमीटर बीएसी कोण ए कोणटा दि 60 डिग्री त 60 डिग्री एडी मध्यम दिछि केते ना दिछि 4.5 सेंटीमीटर त्रिभुज एबीसी रो एक सदृश त्रिभुज 3.5 सेंटीमीटर व्यासार्ध विशिष्ट उत्तरे अंतर्लिखन कर देखो आमे जदि त्रिभुज दबा तार भिलिका ଆଉ ଗୋଟେ ବୃତ୍ତ ଭିତରେ ତ୍ରିଭୁଜଟାକୁ ଆମେ ଅନ୍ତଃଲିଖନ କରିପାରିବା ତାହେଲେ ଏଇଟାକୁ କେମିତି କରିବା ନା ମୁଁ ବୁଝେଇ ଦେଉଛି ତାପରେ ଆମେ କରିବା ମୁଁ ରବରେ ବୁଝାଉଛି ନା ପ୍ରଥମେ ଆମେ କ'ଣ କରିବା ନା ପ୍ରଥମେ ହେଉଛି ଆମେ ଗୋଟେ ଗାର ପକାଇଦେବା ଗାର ପକାଇ ଦେଇକି ଯେକୌଣସି ଭିତ୍ତିରେ ଆମେ କ'ଣ ନେବା ଆମର ଡି ନେଇଯିବା ତାହେଲେ କ'ଣ କରିବା ନା ଗୋଟେ ଗାର ପକାଇ ଦେଇକି ସେଇ ଗାର ଉପରେ ଆମେ କ'ଣ କରିବା ନା ପ୍ରଥମେ ଆମର ବିସି ନେଇଯିବା କେତେ ସେଣ୍ଟିମିଟର ନା 6 ସେଣ୍ଟିମିଟର ନେଇଯିବା ବିସି ନେଇଯିବା 6 ସେଣ୍ଟିମିଟର ତାପରେ ଆମେ କ'ଣ କରିବା ନା ଏଇ ବି ବିନ୍ଦୁରେ 30 ଡିଗ୍ରୀ କରିବା ସି ବିନ୍ଦୁରେ ଆମେ କ'ଣ କରିବା ନା 30 ଡିଗ୍ରୀ କରିବା ତାହେଲେ ଏଇଟା ହେବ 30 ଡିଗ୍ରୀ ଏଇଟା ହେବ 30 ଡିଗ୍ରୀ ଆମେ କରିବା କଲା ପରେ କ'ଣ ହେବ ନା ଏଇଟା ଯେଉଁଠାରେ ଏଇ ଦୁଇଟା ରେଖାଖଣ୍ଡ ଯୋଗ କରିବେ ତାକୁ ଆମେ ଓ ଦେବା ତେଣୁ ବର୍ତ୍ତମାନ ଓ ବିଟାକୁ ବ୍ୟାସାର୍ଧ ରୂପେ ନେଇକି ଆମେ କ'ଣ କରିବା ନା ଗୋଟେ ବୃତ୍ତ କରିଦେବା ମୁଁ ଏଇଟା ରଫରେ ବୁଝାଉଛି ମାନେ ଏମିତି ହେବ ଆମେ ଗୋଟେ ବୃତ୍ତ କରିଦେଲେ ତାପରେ କ'ଣ କରିବା ଆମକୁ ଦେଇଛି ଏଡି ମଧ୍ୟମା ମାନେ ଡିଟା ହେଉଛି ମଧ୍ୟବିନ୍ଦୁ ତାପରେ ବି ଆଉ ସି କି ଆମେ କ'ଣ କରିବା ନା ସମଦ୍ୱିଖଣ୍ଡ କରିଦେବା ସମଦ୍ୱିଖଣ୍ଡ କଲେ ଯେଉଁ ବିନ୍ଦୁରେ ଯିବ ସେଇ ବିନ୍ଦୁ ନା ଆମେ ଦେବା କ'ଣ ଡି ତାପରେ ଆମର ଅଛି ଏ ଡି ହେଉଛି 4.5 ସେଣ୍ଟିମିଟର ତେଣୁ ଏଇ ଜାଗାରେ ରଖିକି ଆମେ କାଟିଦେବା 4.5 ସେଣ୍ଟିମିଟର ମନେକର କାଟିଦେଲେ ଏମିତି ତାହେଲେ ଯେଉଁଠି ଛେଦ କଲା ତା ନାଁ ଦେଇଦେବା ଏ ବର୍ତ୍ତମାନ ଏ କୁ ବି ସହିତ ଯୋଗ କରିବା ଏ କୁ ସି ସହିତ ଯୋଗ କରିବା ତେଣୁ ଯୋଗ କଲା ପରେ ଏଇ ଯେଉଁ କୋଣଟା ଏଇଟା ଅଟୋମେଟିକ 60 ଡିଗ୍ରୀ ହେବ କାହିଁକି ହେବ ସେଇଟା ମଧ୍ୟ ମୁଁ ବୁଝାଇ ଦେଉଛି ଦେଖନ୍ତୁ ଯେହେତୁ ବି କୋଣ 30 ଡିଗ୍ରୀ ବା 30 ଡିଗ୍ରୀ ସି କୋଣ 30 ଡିଗ୍ରୀ ଅଟୋମେଟିକାଲି ଏଇ ଯେଉଁ ଓ କୋଣଟା ଏଇଟା କେତେ ହେବ ନା 120 ଡିଗ୍ରୀ କାରଣ 180 ରୁ 30 ମାଇନସ୍ କରିଦେଲେ 120 ଡିଗ୍ରୀ ତାହେଲେ ଏଇ 120 ଡିଗ୍ରୀ ହେଉଛି ଏଇ ଯେଉଁ ଚାପ ଅଛି ବି ଏକ୍ସ ସି ଯେଉଁ ଚାପ ଅଛି କିମ୍ବା ବି ସି ଚାପ ଅଛି ତାର କେନ୍ଦ୍ରସ୍ଥ କୋଣ ହେଉଛି କେତେ 120 ଡିଗ୍ରୀ ତେଣୁ ତା'ର ଯେଉଁ ଚାପାନ୍ତ ଲିଖିତ କୋଣ ହେବ ସେଇଟା 120ର ଅଧାଟି ଅଧା ହେବ ତା'ମାନେ ସେଇଟା ହେବ ଅଧା ହେଲେ କେତେ ହେବ 60 ଡିଗ୍ରୀ ହେବ ତେଣୁ ଏଇଟା ଆମର ବର୍ତ୍ତମାନ ତ୍ରିଭୁଜ ହେଇଗଲା ଏ ବି ସି ତ୍ରିଭୁଜ ହେଇଗଲା ତାପରେ ଆମେ ସଦୃଶ ତ୍ରିଭୁଜ କେମିତି ଅଙ୍କନ କରିବା ତାହେଲେ ବର୍ତ୍ତମାନ ଆମେ କ'ଣ କରିବା ନା ଏଇ ଯେଉଁ ତ୍ରିଭୁଜ ଏ ବି ସି ହେଲା ଆମେ କ'ଣ କରିବା ଏଇ ସି କୋଣଟାକୁ ମାପିବା ଆଉ ଏ କୋଣଟାକୁ ମାପ ନେବା ରାଉଣ୍ଡରେ ନେବା ଆମେ କୋଣଟାକୁ ଟୋଟାଲି ଉଠାଇବା ତାହେଲେ ସେଇଟା କରିବା ତାହେଲେ ସଦୃଶ ତ୍ରିଭୁଜ ଅଙ୍କନ କରିବା 3.5 ବ୍ୟାସ ହୋଇଥିବ ତାହେଲେ 3.5 ସେଣ୍ଟିମିଟର ଗୋଟେ ବୃତ୍ତ ନେଇକି ଯିବା 3.5 ସେଣ୍ଟିମିଟର ଗୋଟେ ବୃତ୍ତ ନେଇଗଲେ ମନେକର ଏଇଟା
ଭୂତ ନେଇକି କ'ଣ କରିବା ନା, ମନେକର ଏଇଟା ମନେକର ଏଇଟା ଆମର ଓଡ଼ିଆ ଆସିଦେଲେ, ତାହେଲେ ଏଇଟା ମନେକର ଯୋଗ କରିଦେଇକି ଏଇଠି କ'ଣ କଲେ ନା ଗୋଟେ ସ୍ପର୍ଶକ ଅଙ୍କନ କରିଦେଲେ, 90 ଡିଗ୍ରୀ କରିଦେଲେ, 90 ଡିଗ୍ରୀ କରିଦେଲେ ଏଇଟା ସ୍ପର୍ଶକ ହେଇଗଲା। ସ୍ପର୍ଶକ ହେଲା ପରେ ଭଲ କି ବୁଝନ୍ତୁ, ଏଇଟା ସ୍ପର୍ଶକ ହେଲା ପରେ ଆମର ଏଇ ଯେଉଁ ବି କୋଣଟାକୁ ଏଇଟାକୁ ଆମେ ଉଠେଇବା, କେମିତି ଉଠେଇବା ନା ରାଉଣ୍ଡର ରଖିବେ, ଏଇଟାକୁ ରାଉଣ୍ଡର ପୁରା ଏମିତି ଏଠି ରଖିକି ପୁରା ଏମିତି ଉଠେଇବେ। ଉଠେଇଲା ପରେ ଏପଟ ଆଣି କ'ଣ କରିବେ ନା ଏଇଠୁ ରଖିକି ସେ ଚାପଟାକୁ ମାନେ କାଟିକି ଏମିତି ମନେକର କାଟିଲେ, କାଟିଲା ପରେ ଏଠି ଏଠି ଯେଉଁ ମାପ ଅଛି ଯେତିକି ଚାପ ଏଠି ନେଇକି ଏପଟକୁ ଏମିତି କାଟିଦେବେ। କାଟିଲା ପରେ ଯେଉଁଟା ହେଲା ତାକୁ ଏମିତି ଯୋଗ କରିକି ବଢ଼େଇଦେବେ। ଏଇଟା ମୁଁ ହାତରେ କରୁଛି, ତାହେଲେ ଯେଉଁଠି ଯୋଗ କରିବାକୁ ଥିବ ତା ନାଁ ଦେବା ଆମେ। କ'ଣ ଦେବା ନା ଦେବା ଆମେ ବି ଡ୍ୟାସ୍। କ'ଣ ଦେବା ଆମେ ଦେବା ବି ଡ୍ୟାସ୍। ତାପରେ ସେହିପରି ଏପଟ କୋଣ ସିଟାକୁ ଆମେ ଏପଟେ ଉଠେଇବା, ଏପଟେ ଯେଉଁ କରାହେଇଥିଲା ଏପଟେ ସେମିତି ଗୋଟେ ଚାପ କାଟିକି ଏ ସି କୋଣଟାକୁ ଆପଣ କ'ଣ କରିବେ ନା ଉଠେଇବେ, ଏଠି ଉଠେଇବେ। ସେ ଯେଉଁ ସିଧା ହେଲା ତାକୁ ଏମିତି ବଢ଼େଇ ଦେବେ, ବଢ଼େଇ ଦେଲା ପରେ ସେ ଯେଉଁଠି ଛେଦ କରିବେ ତାକୁ ଏମିତି ଯୋଗ କରିଦେବେ। ଯୋଗ କରିଦେଲେ ଏଇଟା ହେଲା ସି ଡ୍ୟାସ୍, ଏଇଟା ହେଲା ଏ ଡ୍ୟାସ୍, ଏଇଟା ହେଲା ବି ଡ୍ୟାସ୍। ତାହେଲେ ଏଇ ଯେଉଁ କୋଣଟା ଆମର ହେବ କେଉଁ କୋଣ ନା ଏଇ ସି ଡ୍ୟାସ୍ କୋଣ ହେବ। କାହିଁକି ନା ଏଇଟା କହନ୍ତି ଆମର ତେଣୁକରି ଏଇଟାକୁ କହନ୍ତି କ'ଣ ନା କହନ୍ତି ଏକାନ୍ତର ଚାପାନ୍ତ ଲିଖିତ କୋଣ ବୋଲି ମଧ୍ୟ କହନ୍ତି। ତେଣୁକରି ଏପଟ କୋଣଟା ଆ ସହିତ ସି କୋଣ ସହିତ ସମାନ ହେବ, ଏ ଯେଉଁ ବଡ଼ କୋଣଟା ଆମେ ଉଠେଇଲେ ଏଇଟା ଆମର ବି କୋଣ ସହିତ ସମାନ ହେବ। ତେଣୁ ଏଇଟା ହେଉଛି ଆମ କ'ଣ ହେଲା ନା ଏପଟେ ଏ ବି ସି ତ୍ରିଭୁଜ ଯେମିତି ସ ତ୍ରିଭୁଜ ହେଇଥିଲା, ଆମେ ଆଉ ଗୋଟେ ତ୍ରିଭୁଜ ଏ ଡ୍ୟାସ୍ ବି ଡ୍ୟାସ୍ ସି ଡ୍ୟାସ୍ 3.5 ସେଣ୍ଟିମିଟର ବୃତ୍ତ ଭିତରେ ସେମିତି ଉଠେଇଲେ, ତାହେଲେ ଏଇଟା ଗଲା ହେଉଛି ରଫ୍ ଚିତ୍ର। ତାହେଲେ ଆକୁ ଆମେ କେମିତି କରିବା, ତାହେଲେ ଆମର ଦେଇଥିଲା କେତେ ନା ଦେଇଥିଲା ହେଉଛି 6 ସେଣ୍ଟିମିଟର ଗୋଟେ ବି ସି ନେବା, ବି ସି କାଟିଦେବା। ତାହେଲେ ଆମେ ବି ସି ମନେକର ମୁଁ ଏଇଟା ପେନ୍ କରୁଛି, ଆପଣ ସବୁ ପେନସିଲ୍ କରିବେ, ମୁଁ ଏଇଟା ଦେଖିବା ପାଇଁ ପେନ୍ କରୁଛି। ତାହେଲେ ଏଇଟା ନେଇଗଲେ ଆମେ କେତେ ନେଇଗଲେ, ବି ସି ନେଇଗଲେ ଯେଉଁଟା ହେଉଛି 6 ସେଣ୍ଟିମିଟର, ସରି ଗୋଟେ ଗାର ପକେଇଦେଲେ ତା ଉପରେ ଆମେ ବି ସି ନେବା 6.6 ସେଣ୍ଟିମିଟର। ତାହେଲେ ମୁଁ ଏଇଟା ସ୍କେଲରେ 6 ସେଣ୍ଟିମିଟର ନେଇକି ଏଠୁ କାଟିଦେଲି। ତା ନାଁ ବର୍ତ୍ତମାନ ଦେଇଦେଲି ବି ସି। ତାପରେ କ'ଣ କହିଥିଲି ଭିଡ଼ିଓଟାକୁ ଆଉ ଟିକିଏ ପ୍ରଥମ ସ୍ଟାର୍ଟ କରି ଦେଖନ୍ତୁ, କୁହାଯାଇଥିବ ବି କୋଣରେ 30 ଡିଗ୍ରୀ ହେବ, ତାହେଲେ ଆମେ ବି କୋଣରେ 30 ଡିଗ୍ରୀ କରିବା। ତାହେଲେ 30 ଡିଗ୍ରୀ କରିବା ପାଇଁ ମୁଁ ଏମିତି କାଟିଦେଲି, 60 କାଟିଦେଲି, ସିକ୍ସଟି କାଟି ଅଧା କରିଦେଲି, କେତେ ହେଲା 30 ହେଇଗଲା। ତାପରେ ତାକୁ ଏମିତି ବଢ଼େଇ ଦେଲି। ତାପରେ କ'ଣ କରିବା ନା ଏ ବି ଆଉ ସି କି ସମଧିକଣ୍ଡ କରିଦେବା, ତାହେଲେ ବି ବି ସି କି ସମଧିକଣ୍ଡ କରିଦେବା, ତାହେଲେ ମଝିରୁ କରିଦେବା, ଏପଟେ ଟାଣିଲି ଏପଟେ ଟାଣିଲି, ଏଇଟା ମଧ୍ୟ ନେଇକି ଏପଟେ ଟାଣିଲି ଏପଟେ ଟାଣିଲି। ତାହେଲେ ବର୍ତ୍ତମାନ ଯେଉଁ ଛେଦବିନ୍ଦୁ ଆସିଲା ତାକୁ ଆମେ ଯୋଗ କରିଦେବା, ବର୍ତ୍ତମାନ ଯୋଗ କରିକି ମୁଁ ବଢ଼େଇଦେଲି। ଏଇ ବିନ୍ଦୁ ନାଁ ଆମେ ଡି ଦେଇଦେବା, ତାହେଲେ ଯେଉଁ ବିନ୍ଦୁ ଏଠି ହେଲା ତାଙ୍କ ନାଁ ଓ ଦେବା। ବର୍ତ୍ତମାନ ଓ ବି ବ୍ୟାସାର୍ଦ୍ଧ ନେଇକି ଗୋଟେ ବୃତ୍ତ କରିବା, ତାହେଲେ ଓ ଆଉ ବି ବ୍ୟାସାର୍ଦ୍ଧ ନେଇକି ଆମେ କ'ଣ କଲି ନା ଗୋଟେ ବୃତ୍ତ କରିଦେବା। ଟିକିଏ ମୁଁ ଏଠି ଟିକିଏ ପେନ୍ ୟୁଜ୍ କରୁଛି, ସେଥିପାଇଁ ପେନ୍ଟା ଟିକିଏ ହଲୁଛି, ଏ ରାଉଣ୍ଡର ସହିତ ପରଫେକ୍ଟରେ ହେଉନି, ଖସି ଯାଉଛି ଟିକିଏ ନା, ସେଥିପାଇଁ ଟିକିଏ ଚିତ୍ର ଏପଟ ସଟ୍ ହେଉଛି। ତେଣୁ ଆମେ ନେଇଗଲେ, ତାପରେ ଆମର ଉଚ୍ଚତା କେତେ ଦେଇଛି 4.5 ସେଣ୍ଟିମିଟର, ତାହେଲେ ସେମିତି ନେଇଯିବା ସ୍କେଲରେ ମାପ ନେଇଯିବା 4.5 ସେଣ୍ଟିମିଟର ନେଇଗଲେ। ବର୍ତ୍ତମାନ ମୁଁ ନେଇଗଲି 4.5 ସେଣ୍ଟିମିଟର, ଡିରେ ରଖିକି ଆମେ କାଟିଦେବା ବୃତ୍ତ ଉପରୁ କେତେ କାଟିଦେବା, କାଟିଦେଲା ପରେ ଯେଉଁ ବିନ୍ଦୁ ହେଲା
से बिंदु ना दे दबा ए दे देला परे पता ने बी रु ए को जोग करिवा और बी रु सी की जोग करिवा बर्तमान त्रिभुज ए बी सी कम्प्लीट हो गला तापर आम जेहेतु ए डी आम 4.5 काटे ये जोग कर ऑटोमेटिक एडी के 4.5 सेंटीमीटर बर्तमान एटा को केमी आम सदृश त्रिभुज अंकन कराया वृत्त भितर ताले वृत्तटा आम के 3.5 सेंटीमीटर वृत्त देती 3.5 सेंटीमीटर आम वृत्त ना ये 3.5 सेंटीमीटर नहीं कि ये गोटे मुझे वृत्त करदेली ଏଇଟା ବୃତ୍ତ କରିଦେଲି ବୃତ୍ତ କଲା ପରେ ବୃତ୍ତର ଯେକୌଣସି ଗୋଟେ ବିନ୍ଦୁକୁ ମୁଁ ଯୋଗ କରିଦେଲି ମାନେ ତଳକୁ ଯୋଗ କରିଦେଲି ଯୋଗ କଲା ଯେଉଁ ଜାଗାରେ ହେଲା ସେଠି ଗୋଟେ 90 ଡିଗ୍ରୀ କରିଦେବା ତାହେଲେ ଏଇ ଜାଗାରେ କ'ଣ କଲି ନା ଗୋଟେ 90 ଡିଗ୍ରୀ କରିଦେବା ଏଠି ଗୋଟେ ସ୍ପର୍ଶକ ଅଙ୍କନ ଏମିତି କରିକି ବଢ଼େଇଦେଲେ ବଢ଼େଇଦେଲା ପରେ ଏଇ ଯେଉଁ ବିନ୍ଦୁ ଆସିଲା ଆନା ଦେବା ମନେକର ଏ ଡ୍ୟାସ୍ ଆନା ଦେବା ଓ ଡ୍ୟାସ୍ ବର୍ତ୍ତମାନ ଆମେ କ'ଣ କରିବା ନା ଏଇ ବି କୋଣଟାକୁ ଆମେ କ'ଣ କରିବା ନା ଉଠେଇବା ତାହେଲେ ବି କୋଣ ଯେଉଁ ଚାପ ଅଛି ଦେଖନ୍ତୁ ଭଲ ଏଠି ବି କୋଣ ଅଛି କେମିତି ଉଠେଇବେ ନା ଏଇଠୁ ତମେ ଚାପ ଯାହା ଅଛି ସେ ମାପ ମନେକର ନେଲେ ମୁଁ ସେଇ ଚାପ ନେଇଛି ସେଇ ଅନୁସାରେ ମାପ ନେଲେ ଏତିକି ହେଲା ସେଇଗୁଡ଼ା କ'ଣ କରିବେ ନା ଏପଟୁ ରଖି ଏ ବିନ୍ଦୁ ରଖିକି ସେଇଟାକୁ କାଟିବେ ଏମିତି କାଟିଦେଲି କାଟିଦେଲା ପରେ ଭଲ କି ଦେଖୁଥାନ୍ତି ତାପରେ ଏଇ ଯେଉଁ ଚାପର ଚାପଟାକୁ ମାପ ନେବେ ଯେ ଚାପଟା କେଡ଼ିଟେ ସେ କୋଣ ଯେଡ଼ିଟେ ତ ସେଡ଼ିରେ ମାପ ନେବେ ମାପ ନେଇଗଲା କୋଣର ମାପ ନେଇଗଲା ଏଇଠି ତ ଏଇଠୁ ତ ଦେଖନ୍ତୁ କେତିକି ଯେତିକି ନେଇଗଲା ବର୍ତ୍ତମାନ ଏଠୁ ରଖିକି ସେତିକି କାଟିବେ ତେଣୁ ବଡ଼ ହେଉଛି ବଡ଼ ହେଲାକୁ ଆମେ ଆଉ ଆଉ ଟିକେ ଏଠି ରାଉଣ୍ଡ ରଖିକି ବଢ଼େଇଦେବା ବଢ଼େଇଦେଲେ ଏଇଟା ପାଖାପାଖି ସେ ପାଖାପାଖି ସମାନ ଆସିବ ତେଣୁ ଏଠି ରଖିଲେ ଟିକିଏ ଏପଟ ସଟ ହେଉଛି କରିକି ତାକୁ ଏମିତି ବଢ଼େଇ ବଢ଼େଇଦେଲେ ସେ ଯେଉଁଠି ଛେଦ କଲା ତା ନାଁ ହେଉଛି କ'ଣ ଦିଆହେବ ନା ଦିଆଯିବ ସି ଡ୍ୟାସ୍ ବର୍ତ୍ତମାନ ସେମିତି ବି କୋଣଟାକୁ ଉଠେଇବା ସରି ସି କୋଣଟାକୁ ଆମେ ଉଠେଇବା ତାହେଲେ ସି କୋଣ ଏଠି ରହିଲା ଚାପ କାଟିଲେ ଏତିକି ଏଠି ରଖିକି କାଟିଲେ ସେତିକି ବର୍ତ୍ତମାନ ଏଇ ଯେଉଁ ଚାପଟାକୁ ମାପ ନେବା ଏତିକି ହେଉଛି ଏଠି ରଖିଲେ ଏତିକି କାଟିଲେ ତାପରେ ତାକୁ ଯୋଗ କରିକି ବଢ଼େଇଦେବା ବଢ଼େଇଦେଲେ ଯେଉଁଟା ଅଛି ଯୋଗ କଲା ତା ନାଁ ଦେବା ବି ଡ୍ୟାସ୍ ବର୍ତ୍ତମାନ ବି ଡ୍ୟାସ୍ ଆଉ ସି ଡ୍ୟାସ୍କୁ ଆମେ ଯୋଗ କରିଦେବା ତାହେଲେ ବର୍ତ୍ତମାନ ଆମର ହେଇଗଲା ତ୍ରିଭୁଜ ହେଇଗଲା ଉଠେଇଦେଲେ ତାହେଲେ ଏଇଟା ଥିଲା ଫାଷ୍ଟ କୋଶ୍ଚିନ୍ ଥିଲା ଯେହେତୁ ଭିଡ଼ିଓଟି ଲଙ୍ଗ ହେଇଯାଉଛି ବହୁତ ମୁଁ ସେକେଣ୍ଡ କୋଶ୍ଚିନ୍ଟା ଆଉ ଗୋଟେ ଭିଡ଼ିଓରେ